ଏ ନାଲି ପଡ଼ିଛି, ଦେଖିପାରୁଥିବେ, ଏଠି ନାଲି ପଡ଼ିଛି। ଇ ନାଲି ପଡ଼ିଛି ମୁଣ୍ଡଟା, ଏଇ କାନଟା ପୁରା ପିଟି ହେଲା ଜୋରସେ। ଗରମ ଲୁହା କଡ଼େଇକି ବାଜିଗଲା, ପୁରା ମାନେ ଫୋଟକା ଟାଇପ୍ର ହେଇଯାଇଛି। ମୁଁ ଟିକେ ପେଷ୍ଟ ଲଗେଇ ଦେଇଛି। ଏତେ ମାନେ ବେଳା ଖରାପ, ଆଉ କ'ଣ କହିବି ଆପଣମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel Rakhi Mohanty blogs. ତ ସାଙ୍ଗମାନେ, ଆଜି ଇଭିନିଂରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମୋ ଝିଅ ସାଙ୍ଗମାନେ ପଳେଇ ଆସିଛି। ଆପଣମାନେ ସର୍ଟ ଭିଡ଼ିଓ ମାଧ୍ୟମରେ ଦେଖିଥିବେ, ମୋ ଧନ ତ ମୋ ପାଖକୁ ପଳେଇ ଆସିଛି। ତ ମୋ ଧନର ସେ ତା ଜେଜେମାରୁ ଯେଉଁ ଜିନିଷ ଖାଇକି ଆସିଛି, ତାର ଇଚ୍ଛା ହେଉଛି ଯେ ମାମା, ଆଉ ମେଘ ଫେଘ ତ ଟିକେ ହେଲାଣି, ମେଘ ପାଗ ଟିକେ ହେଲାଣି, ସନ୍ଧ୍ୟାବେଳେ ଲଗାଉଛି, ପୁରୀ ଟିକେ ଛାଣେ ଆଉ ଚିକେନ୍ ଟିକେ କରେ। ତ ତା କଥାରେ ମୁଁ ବର୍ତ୍ତମାନ ଯାଇଥିଲି ମାର୍କେଟକୁ ଚିକେନ୍ ଆଣିବାକୁ। ଚିକେନ୍ ବର୍ତ୍ତମାନ ନେଇକି ଆସିଲି ଆଉ ଯାଉଛି ବର୍ତ୍ତମାନ ପୁରୀଟା ଅଟାଟା ଚକୁଡ଼ା ଚକୁଡ଼ି କରିବି, ପୁରୀ କରିବି, ବାବାଙ୍କ ପାଇଁ ସାଧାରେ ସୋଲା ତରକାରୀ କରିବି, ତାପରେ ଚିକେନଟା ହେବ, ତାପରେ ମା ଝିଅ ଖାଇବୁ, ରାତିରେ ଆରାମସେ ଶୋଇବୁ। ନାଇଁ କି? ନାଇଁ କି ବାବା? କାଇଁ ମୋ ଧନ ମନ ଦୁଃଖ ଲୋ? ହଁ, କନ ପାଇଁକି ମୋ ସୁନ୍ଦରୀ, ମୋ ଶୁଖି ଯାଇଛି ମୋ ବାବାନାର। ତ ସାଙ୍ଗମାନେ, ଚାଲନ୍ତୁ, ପ୍ରିପେୟାର କେମିତି କ'ଣ କରୁଛି ଦେଖିବା। ତ ସାଙ୍ଗମାନେ, ଏଠି ମୁଁ ଅଟା ପକେଇଛି, ତା ସହିତ କସୁରୀ ମେଥି। ଆପଣ ମୁଁ କସ୍ତୁରୀ ମେଥି କହିଥିଲି, ଆପଣମାନେ କହିଲେ ନାହିଁ, ସେଇଟା କସୁରୀ ମେଥି। ଆକ୍ଚୁଆଲି ଏଇଟା କସ୍ତୁରୀ ମେଥି, ମୁଁ କିନ୍ତୁ କସ୍ତୁରୀ ମେଥି କସ୍ତୁରୀ ମେଥି ହେଉଥିଲି। ଆଉ ତାପରେ ଚିନି ଟିକେ ପଡ଼ିଛି। ବାକି ଭଲ ଲୁଣ ଟିକେ ନାହିଁ, ଯେହେତୁ ପୁରୀଟା ଭଲ ହେଲେ ବାବା ଦୁଇଟା ଖାଇବେ, ଭଲ ଲୁଣ ଟିକେ ଆସିବ। ପୁରୀଟେ ହେବ। ତାପରେ ଏଠି ଆମିଷ ଆଣି ସାଙ୍ଗମାନେ ଥୋଇଛି। ଏତେ ଚିକେନଟେ ମୁଁ ନିଜେ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ବ୍ଲଗ୍ ଲାଗି ରୁହନ୍ତୁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରେ ଜମା ସ୍କିପ୍ କରିବେନି। ତ ସାଙ୍ଗମାନେ, ମୁଁ ଏଠି ଅଟା ଚକଡ଼ା ଚକଡ଼ି କରିକି ଛୋଟ ଛୋଟ ଗୋଲ ଏଇ ସେପ୍ର କରିଦେଇଛି ପୁରୀ ପାଇଁ। ଏଠି ବେଲଣା ଧରି ବସିପଡ଼ିଲି, ବେଲିକି ଇଏ କରିବି। ଆଗ ପୁରୀଟା କରିଦେବି, ତାପରେ ଯାଇକି ଚିକେନଟା କରିବି। ଆଗ ବାବା ସାଧାରେ ଖାଇବେ ନା, ତ ଆଗ ଯାଉଛି ପୁରୀଟା ଛାଣିଦେବି। ବର୍ତ୍ତମାନ ଆଗ ବେଲି ଦେବା। ଆସିଯାଇଛି ଆମର ତେଲ। ତେଲ ଦିଆଇକି କରିବା, ବେଲିବା। ଆଉ ଏଇଟା ଦେଇ କଲେ ତେଲ ଯାକ ନଷ୍ଟ କରିଦେବ, ସବୁ ପୋଡ଼ି ପୋଡ଼ି କରିଦେବ। ଏଇଟା ଥୋଇଦେବା। ତ ଯିବା, ବର୍ତ୍ତମାନ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପ୍ରଥମ ପୁରୀଟା ପକେଇବା। ତେଲ ତାତି ଗଲାଣି। ତ ସାଙ୍ଗମାନେ, ପ୍ରଥମେ ଇଏ କରାହେଉଛି, କ'ଣ କଲେ ପୁରୀ ଛାଣିବି। ମନ ଦୁଃଖରେ କାହିଁ କହୁଛି, ଭାଉଜ ଯେଉଁ ତେଲ ନେଇଥିଲା, ତାଟିଆରେ ଏମିତି ତେଲ ନେଇ ମୋତେ ଦେଇଥିଲା, ମୁଁ ଛାଣିଦିଏ କହୁଛି। ହେଲା, ଭାଉଜ ତାଟିଆରେ ଏମିତି ତେଲ ନେଇକି ମୋତେ ଦେଇଥିଲା, ଠପ୍ ଠପ୍ ପଡ଼ିଥିଲା, ଲାଇନ୍ କଟିଯାଇଥିଲା। ମୋ ବାପାଙ୍କୁ ଡିଏସ୍ଲି ଆସିବାକୁ, ଡିଏସ୍ଲି ଦେବାକୁ ଆସୁଥିଲି, ମାର୍ବଲରେ ଯେଉଁଠି ପଡ଼ିଥିଲା ତେଲ, ମୋ ଗୋଡ଼ ଏତେ ଜୋରସେ ଖସିଗଲା। ଏଇ ଯେଉଁ କାନ୍ଥଟା ଦେଖୁଛନ୍ତି ଏଇଠି ମୋ ହାତ ଦେଇଛି, ଏଇ ଯେଉଁ କାନ୍ଥଟା, ଏଇଠି ମୋ ମୁଣ୍ଡଟା ଆଉ ଏ ନାଲି ପଡ଼ିଛି, ଦେଖିପାରୁଥିବେ, ଏଠି ନାଲି ପଡ଼ିଛି। ଏ ନାଲି ପଡ଼ିଛି ମୁଣ୍ଡଟା, ଏଇ କାନଟା ପୁରା ପିଟି ହେଲା ଜୋରସେ। ଏବେ ମୁଣ୍ଡଟା ବିନ୍ଧୁଛି, ଟାଇଟ୍ ହେଇଛି। ଏତେ ଜୋରସେ ମାଡ଼ ହେଲା, ବାବା କହିଲେ କିନ୍ତୁ ଫାଟିନି। ଫାଟି ଯାଇଥିଲେ ହେଇଥାନ୍ତା, ଟାଇଟ୍ ବିନ୍ଧୁଛି, ତାତିଗଲାଣି। ମୁଁ ଟିକେ କରିଦିଏ ପୁରୀ। ତ ସାଙ୍ଗମାନେ, ଏତିକି ପୁରୀ ଛାଣିଛି। ଏତ ପୁରୀ ଛାଣି ମାନେ ଛାଣିଛି ଏତକ। ତ ବର୍ତ୍ତମାନ ବେଲା ହେଉଛି, ମ୍ୟାଡ଼ାମ୍ ବେଲୁଛନ୍ତି ଆମର। ଜଲ୍ଦି ଜଲ୍ଦି ବେଲି ଦିଅ। ତମେ କ'ଣ ହେଲ୍ପ କରିବ? ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯେ ମସଲା ବଟାବଟି କରିଦେଇଛି। ହଁ, ଚିକେନ୍ ଏଠି କାଢ଼ି ଧୁଆ ଧୁଇ କରିଦେଇଛି, କିନ୍ତୁ ଏତିକି ଚିକେନ୍ କ'ଣ ହେଇଗଲା? ହଁ, ତ ଏଠି କଡ଼େଇ ବସେଇ ଦେଇଛି, ବର୍ତ୍ତମାନ ଆଳୁ ଟିକେ ଭାଜିଦେବା। ତ ଏଠି ମୋ ସାଙ୍ଗମାନେ ଆଳୁ ଭାଜିକି ରଖିଦେଇଛି। ଏଠି ମସଲାଟା ମୋର ଚାଲିଛି ବର୍ତ୍ତମାନ। ହଁ, ମେନ୍ ସାଙ୍ଗମାନେ, ଯେଉଁ ମାଡ଼ ହେଇଯାଇଛି, ଢାଇ ଢାଇ ମାନେ ଟାଇଁ ଟାଇଁ ଖାଲି ମୁଣ୍ଡ ବିନ୍ଧୁଛି, ଟାଇଁ ଟାଇଁ ବିନ୍ଧୁଛି ଖାଲି। ଇଚ୍ଛା ହେଉଛି ମାନେ ବସି ପଡ଼ିବ, ଶୋଇ ପଡ଼ିବ। ଏତେ ଜୋରସେ ମାଡ଼ ହେଲା, ଏବେ ପୋଡ଼ୁଛି ସାଙ୍ଗମାନେ ପ୍ରବଳ, ବେଳା ପୁରା ଖରାପ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିଛି ମୋର ଚିକେନ୍ କଷା। ହଁ। ତ ଏଠି ଚାଲିଛି ମୋର ଚିକେନ୍ କଷା ସାଙ୍ଗମାନେ, ଚିକେନ୍ କଷା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ହେଉଛି ପାଣି ଆଡ଼୍ କରିଦେଲି। ବର୍ତ୍ତମାନ ତାକୁ ଘୋଡ଼େଇ ଦେବା, ଫୁଟିବାକୁ ଛାଡ଼ିବା, ହେବାକୁ ଛାଡ଼ିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ତରକାରୀଟା ହେଇଗଲାଣି। ମୁଁ ଘୋଡ଼େଇ ଦେଇଥିଲି, ଗରମ ମସଲା ପକେଇ ଟିକେ। ବେଶୀ କଲର୍ ଫଲର୍ ଆଜି କିଛି ମାନେ ଲଙ୍କା ଗୁଣ୍ଡା ବି ପଡ଼ିନି ଆଜି। ସେମିତି ଯାହା ହେଇଛି, ଏତିକି କଲର୍ ବାହାରିଛି ଆଉ। ତ ସେଇଠି ପୁରା ଥାଳି ଅଛି, ସେଇଥିରେ ପୁରୀ ସବୁ ଦେଇଦେବ। ଏତେ ତରକାରୀ, ଝିଅକୁ ଭୋକ ହେଲାଣି, ଝିଅକୁ ବାଢ଼ିକି ଦେଇଦିଏ। ତ ବର୍ତ୍ତମାନ ମ୍ୟାଡ଼ାମ୍ ବସିଲେଣି ପୁରୀକୁ ଧରିକି। ଯେମିତି ଲୋଭରେ ଆଣିଛି, ଏତେ ପୁରୀ ଖାଇଦେବ। ହଁ, ପୁରୀ ଆଉ ମୋ ଝିଅର ଚିକେନ୍ ତରକାରୀ ଟିକେ ନାକୁ। ହଁ, ଏତେ ଖାଇପାରିବନି। ଯଦି ମୋତେ ଗୋଟେ ଦେଇଦିଅ, ମୁଁ ସେଇଠି ଖାଇଦେବି। ଖାଅ, ଖାଇକି ତରକାରୀଟା ଟେଷ୍ଟ କଲ ନା, କେମିତି କ'ଣ ଲାଗୁଛି। ତରକାରୀ ତ ଭଲ ଦେଖାଯାଉନି, ଲଙ୍କା ଗୁଣ୍ଡ ଫଙ୍କା ଗୁଣ୍ଡ କିଛି ନାହିଁ। ଆଉ ଆଜି ବି ଚିକେନ୍ ପିସ୍ରେ ମୋତେ ଟିକେ ଭଲ ଲାଗୁନଥିଲା, ଖାଲି ଛାତି ଛାତି ପିସ୍ ହେଇଛି। ଯାହା ଯେମିତି ହେଇଥିବ ଆଉ। ଖାଇକି ଗଲେ ଟେଷ୍ଟ ଅଛି ନା ନାହିଁ। ହଁ, ତମକୁ ତ ମାମା ଯାହା କରିଦେଲେ ଖାଲି ଟେଷ୍ଟ। ତମକୁ ମିଛୁରୀଟା ଟେଷ୍ଟ ଅଛି ଖାଲି। ସମସ୍ତେ କହୁଛନ୍ତି ଘର ବାସ୍ନା ହେଉଛି। ବାସ୍ନା ହେଲେ କ'ଣ ହେଲା? ତରକାରୀ ବି ଆଖି ଦେଖାଯାଉଛି, ଭଲ ଲାଗୁନି, ଭଲ ଲାଗୁନଥିବ। ଖାଅ। ତ ସାଙ୍ଗମାନେ, ଆଜି ଏତେ ବେଳା ଖରାପ, ଏତେ ବେଳା ଖରାପ। ଦେଖନ୍ତୁ, ମାନେ ରୋଷେଇ କଲାବେଳେ କାନ୍ଥରେ ଆଇଁଷ ଛିଟକା ପଡ଼ିଥିଲା। ଓଦା କପଡ଼ା ପୋଛୁଥିଲି, ଗରମ ଲୁହା କଡ଼େଇକି ବାଜିଗଲା, ପୁରା ମାନେ ଫୋଟକା ଟାଇପ୍ର ହେଇଯାଇଛି। ମୁଁ ଟିକେ ପେଷ୍ଟ ଲଗେଇ ଦେଇଛି। ଏତେ ମାନେ ବେଳା ଖରାପ, ଆଉ କ'ଣ କହିବି ଆପଣମାନଙ୍କୁ। ତ ବଢ଼ାବଢ଼ି ବର୍ତ୍ତମାନ ହେଲାଣି ସାଙ୍ଗମାନେ। ଝିଅ ମୋର ଖାଉଛି ଆଉ ବର୍ତ୍ତମାନ ମୁଁ ବି ଗାଧୋଇ ପାଧୋଇ ଏବେ ଜଷ୍ଟ ଆସିଥିଲି। ଯାଉଛୁ ଖାଇବୁ। ଆଉ ଚିକେନ୍ ତରକାରୀ ବହୁତ କମ୍ ତେଲ ମସଲାରେ କରିଛି, ତ ସେଥିପାଇଁ ଭଲ ଲାଗୁନି, ଆଖି ଭଲ ଦେଖାଯାଉନି। ଟେଷ୍ଟ କ'ଣ ହେଇଥିବ ଖାଲି ଜଣାପଡ଼ିବ। ତ ଏମାନେ ଖାଇଲେଣି, ମୋ ଝିଅ ଖାଉଛି, ବଢ଼ା ବଢ଼ି ହେଇକି ସବୁ ଥୁଆ ହେଇଛି। ଏକ ନମ୍ବର ବହୁତ। ଏକ ନମ୍ବର। ଆଉ ତ ବର୍ତ୍ତମାନ ଯାଉ ସାଙ୍ଗମାନେ, ଖାଇବୁ ଆଉ। ବସିଲେଣି ସମସ୍ତେ। ବହୁତ ଭଲ। ହଁ, ମା ହାତରେ ବହୁତ ଭଲ। ତ ଏ ଡାଲୋଇଆ, ଆସା ଟିକେ ଚାଖିବୁ ଆ। ସୁପର। ଆଉ ଦିନରେ କହୁଥିଲୁ ଆଇଁଷ ହେଇନି, ଆଇଁଷ ଟିକେ ଖାଇବାନି କହିଲେ, ହେଇଛି, ଆସୁନୁ। ହଉ, ମାନେ ବର୍ତ୍ତମାନ ଟିକେ ପୁରୀ ଛିଡ଼େଇଲି, ଟିକେ ଝୋଳରେ ଲଗେଇ ଖାଇବା। ବର୍ତ୍ତମାନ କେମିତି ଲାଗୁଛି ଟେଷ୍ଟ କରିବା। ଆକ୍ଚୁଆଲି ମୁଁ ଅଶାନ୍ତି, ଚିକେନକୁ ଦେଖିକି ଅଶାନ୍ତି ହେଇଯାଇଥିଲି। ଖାଲି ଛାତି ପିସ୍ ଏବଂ ଏତେ ଭଲ ଲାଗୁନି, ସବୁଠୁ ବେକାର ଲାଗୁଛି ଆଜି। ମାମା, କଣ କରୁଛୁ? ସେ ଯେଉଁ ପଡ଼ି ଯାଇନଥିଲି, ମୁଣ୍ଡରେ ଏତେ ଜୋର ସେ ମାଡ଼ ହେଇଛି, ଖାଲି ଧକ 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 ହଉଛି। ସେଥିପାଇଁ ଏଠି ଦଉଛି ବରଫ ଟିକେ। ବସେଇଥିଲି, ଯାହା ହେଇଯାଇଛି, ବରଫ ଟିକେ ଦଉଛି। କର। ଏଠି ଫଟକା। ଆଜି ବେଳାଟା ମୋର ଜମା ଭଲ ନାହିଁ ଲୋ ଝିଅ। ଶିର ଜାଗାଟା ମାଡ଼ ହେଇଯାଇଛି, ଫୁଲି ଯାଇଛି। ଏ ତରକାରୀଟା ବି ଭଲ ଲାଗିଲାନି। ମାଂସ ଏକରେ ଭଲ ନଥିଲା, ଦୁଇରେ ମନଟା ସିନା ସ୍ଥିର ରହିଲେ ତରକାରୀଟା କଲେ ଭଲ ଲାଗିବ। ୟାର ତ ମୁଣ୍ଡଟା ଧକ ଧକ ହଉଛି, ପଡ଼ିଯାଇଛି, ଆଉ କରିବାକୁ ଭଲ ଲାଗିଲାନି ଲୋ ଝିଅ। ଯାହା ଯେମିତି କରିଦେଲି, କମ୍ ତେଲ କମ୍ ମସଲାରେ, କାହିଁ ଖାଇବାକୁ ଭଲ ଲାଗିଲାନି, ଜମା ଭଲ ଲାଗିଲାନି। ହଁ, ହଉ, ନିଆଁ ପାଣି କଥା ସବୁବେଳେ ଭଲ ବୋଲି କିଛି ମନେ ଅଛି? ପୁଣି ଆମର ଇଏ କ'ଣ କହିଲ, ଡିପେଣ୍ଡ କରେ ସବୁ ମୁଡ୍ ଉପରେ। ମନଟା ଭଲ ଥିଲେ ସବୁ କରିବାକୁ ଭଲ ଲାଗିବ, ଆଉ ମନଟା ଯଦି ଭଲ ନଥିବ, ଷ୍ଟାର୍ଟିଂରୁ ପଡ଼ିଗଲି ତ ମନଟା ବେଳା ବିଲକୁଲ ଭଲ ନାହିଁ, ବିଲକୁଲ। ଆଃ। ଓ ତା ସାଙ୍ଗମାନେ, ଝିଅ ମେଡ଼ିସିନଟା ଖାଇବି, ପାଣି ଟିକେ ଆଣି ଦେଲ। ମେଡ଼ିସିନଟା ସାଙ୍ଗମାନେ, ରକା ପାଇଁ ମେଡ଼ିସିନଟା ଗୋଟେ ଅଛି, ଖାଇଦେବି। ଖାଇଦେଇ ଶୋଇବି। ଏତେ ଜୋରସେ ମାଡ଼ ହେଇଛି, ନାଲି ପଡ଼ିଯାଇଛି ପୁରା ଇଏ ଆଉ ଇଏ। ଗୋଟେ ଗୋଡ଼କୁ ସାଙ୍ଗମାନେ, ଗୋଟେ ଗୋଡ଼ ସ୍ଲିପ୍ କଲା ମାନେ ଆଉ ଗୋଟେ ଗୋଡ଼ କିଛି କରିପାରିବନି। କାରଣ ମୋ ଗୋଟେ ଗୋଡ଼ରେ ବଳ ନା, ଡାହାଣ ଗୋଡ଼ରେ, ବାଁ ଗୋଡ଼ରେ କିଛି ନାହିଁ। ଆଉ ବାଁ ଗୋଡ଼ଟା ହିଁ ଖସିଲା, ଡାହାଣ ଗୋଡ଼ ମୁଣ୍ଡ କାମ କଲାନି। ଡାହାଣ ଗୋଡ଼ ମୁଣ୍ଡ ତ ଗୋଟିଏ। ଏତେ ଜୋରସେ ପଡ଼ିଲି ସାଙ୍ଗମାନେ, ମୁଣ୍ଡ ଢାକିନା ମାଡ଼ ହେଲା। ଫୋନ୍ଟା କଲବଲ ହେଇକି ଫୋପାଡ଼ି ଦେଇଛି। ମାନେ ଲାଇଟ୍ଟା, ଲାଇନ୍ କଟିଥିଲା, ବାବାଙ୍କୁ ଡିଆସିଲ୍ ଦେବାକୁ ଯାଉଥିଲି ଗ୍ୟାସ୍ଟା ଲଗେଇବେ ବୋଲି। ଆଉ ଫୋନ୍ଟା ଏତେ ଜୋରରେ ଫୋପାଡ଼ି, ବାପା ଫୋନ୍ଟା ଉଠେଇକିରି, ବାପା ଭାବିଲେ ଫାଟିଗଲା ବୋଲି। ଯେତେ ବାପା ଠିଆ ହେଇଥିଲେ ସେଇଠି ନା, ଏତେ ଜୋରସେ ମାଡ଼ ହେଲା। ଏବେ ବି କାନ ନାଲି ପଡ଼ିକି ଅଛି, ଦେଖିପାରୁଥିବେ ତ। ମୁଁ ଏଇଠି ଟିକେ ଦେଉଛି, ଏଇଠି ମାଡ଼ ଇଏ ଜୋରସେ ଫୁଲିଯିବି, ସେଟା କାଟୁଛି। ତ ସାଙ୍ଗମାନେ, ଆଜି ଦିନଟା ତ ପୁରା ମୋର ବେଳା ବୋଧେ ଭଲ ନଥିଲା। ଆଉ କାରଣ ଏବେ 2 ଦିନ ହେଲା ମୋର ବେଳା ଭଲ ନାହିଁ। ବେକରେ ରକା ରହିଲା। ମୁଁ ବିଶ୍ୱାସ କରନ୍ତୁ, କାଲି ରାତିରେ ଏତେ କଷ୍ଟ ହେଲା, ମୁଁ ଏତେ କାନ୍ଦିଛି ଉଠିକି। ମୁଣ୍ଡ ଖାଲି ଥରୁଥିଲା, ଏପଟକୁ କରିପାରୁନଥିଲି, ସେପଟକୁ କରିପାରୁନଥିଲି। ଆଜି ଲାଷ୍ଟ ବାଧ୍ୟ ଭାଇକି କହିଲି, ଭାଇ ଟିକେ ମେଡ଼ିସିନ ଆଣେ। 2 ଦିନ ରକା ରହିଲା ପରେ କାଲି ଗୋଟେ ଦିନ, ମାନେ ପହର ଦିନ, ମାନେ କାଲି ସକାଳୁ ତ ହେଲା। ଆଉ କାଲି ସକାଳରୁ କାଲି ରାତିଟା ବହୁତ କଷ୍ଟ ପାଇଛି। ଆଉ ସକାଳେ ମେଡ଼ିସିନ ଖାଇଲା ପରେ ଟିକେ ଟିକେ କମିଲା। ତାପରେ ଏ ଅବସ୍ଥା, କ'ଣ କରିବି ସାଙ୍ଗମାନେ? ବେଳା ତ ଭଲ ନାହିଁ। ଆଉ ସବୁ ଜିନିଷ ତ ଧରିକି ଚାଲିବାକୁ ପଡ଼ିବ। ଯାହା ହେଉଛି ହଉ, ଯାହା ଘଟୁଛି ଘଟୁ, ଆଉ କ'ଣ କରିବା? ସାଙ୍ଗମାନେ, ତା ସହିତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆମେ ଦେଖାବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ଭଲ ଭିଡ଼ିଓରେ। ଆଜିକାଲି ରାତି ଭିଡ଼ିଓଟା ମୁଁ ଆଣିଥିଲି, ଝିଅ ଆସିଲା ତ। ମୋ ଝିଅ, ଆମର ବି ଦିନରେ ଆମିଷ କିଛି ହେଇନଥିଲା। ସମସ୍ତେ ଟିକେ କହୁଥିଲେ, ଇଚ୍ଛା କରୁଥିଲେ ଆମିଷ ଖାଇବେ ବୋଲି। ଝିଅ ଆଇଲେ ତ ମୁଁ କହିଲି ଟିକେ ନାକୁ ହଁ ଆଣିକି ଝିଅ ବି ଖାଇବ, ସମସ୍ତେ ବି ଟିକେ ଟିକେ ଖାଇବେ। କାହିଁ କାନ୍ଦୁଛୁ ବାବା? ଆଉ କାହିଁ କାନ୍ଦୁଛୁ ଧନ? ବୋଉ କଥା ମନେ ପଡ଼ୁଛି? ବାବା କଥା? ଆଉ କ'ଣ ହେଇଛି କି ମୋ ବାବା ଲୋ? କାହିଁ କାନ୍ଦୁଛୁ କ'ଣ? ମୋ ଧନ ଆଖି ଲୁହ ସହିପାରିବିନି। ମୋ ଜୀବନ ଦେଇଦେଇ ପଛେ ମୋ ଧନ ଆଖି ମୁଁ ଲୁହ ଜମା ଦେଖିପାରିବିନି। ମୋ ଧନ ଆଖିରେ ମୋର ସବୁ ଖୁସି ମୋ ଧନକୁ ମିଳୁ, ମୋ ବାବାନାକୁ। କ'ଣ ହେଲା? ମାମାର ଯୋଉ ମାଡ଼ ହେଇଯାଇଛି, ସେଇଥିପାଇଁ ମନ ଦୁଃଖ। ହଉ, ତୋ ମାମାର ମୁଣ୍ଡ ଫାଟିନି କି ତୋ ମାମା ମରିନି। ତୋ ମାମା ବଞ୍ଚିଛି, ତୋ ଆଗରେ ବଇଛି ତୋ ମାମା। ଆଉ ମାମାକୁ ଛାଡ଼ିକି ଏତେ ଦିନ ରହିଥିଲା ବାବା ପାଖରେ। ହଁ, କଲ୍ କଲେ କାଟି ଦେଉଥିଲା। ଆଉ ମୋ ବାବା, ମୋ ମାମା, ବୋପାଲୋ ଗେଲ ସେଇଟା ମୋର। ତ ସାଙ୍ଗମାନେ, ଦୁନିଆରେ ସବୁ ମା ବାପା ଆଉ ପିଲାଙ୍କ ଭିତରେ ଏମିତି ସୁମଧୁର ସମ୍ପର୍କ ରହିଥାଉ। ବାକି ଆମେ ତ, ଆମେ ମା ଝିଅ, ଆମ ଦୁନିଆରେ, ଆମ ୱାର୍ଲଡରେ ଆମେ ବହୁତ ଖୁସିରେ ଅଛୁ। ମୁଁ ମୋ ଦୁନିଆରେ ମୋର କେହି ନହେଲେ ଚଳିବ, କିନ୍ତୁ ଏଇଟା ନହେଲେ ମୋର ଚଳିବନି। ମୋ ଜୀବନ ପୁରା ଅନ୍ଧାର। 2 ଦିନ ନଥିଲା ଯେ ଫାଷ୍ଟ 2-3 ଦିନ ଚଲେଇଥିଲି। ଏବେ 2 ଦିନ ହେଲା ଖାଲି ମୋ ରୁମ୍ରେ ମୁଁ ଲକ୍ କରିକି, ଲାଇଟ୍ ଅଫ୍ କରିକି, ଅନ୍ଧାର କରିକି ରୁମ୍ରେ ଖାଲି ବସୁଥିଲି। ବାବା ଆସି ପଚାରୁଥିଲେ, ଝିଅ ତୋର କ'ଣ ହେଇଛି କ'ଣ? କାହିଁ ଖାଲି ଅନ୍ଧାର କରି ଏକୁଟିଆ କାହିଁ ବସୁଛୁ? ମୁଁ କହିଲି, ନାଇଁ, କିଛି ନାହିଁ, ଏମିତି ଭଲ ଲାଗୁନି। ଆଉ ମୋ ଧନ ନଥିଲେ ଯେ ମୋତେ ମୋ ଜୀବନଟା ଖାଲି ଅନ୍ଧାର ଅନ୍ଧାର ଲାଗୁଥିଲା, ମୋ ଦୁନିଆଟା ତ। ସେଥିପାଇଁ ଏକୁଟିଆ ଏକୁଟିଆ ବସୁଥିଲି। ମୋ ଧନ ପଳେଇ ଆଇଲା, ମୋର ଖୁସି। ଆଉ କାରଣ ମୋର ୟା ବିନା କିଏ, ମାନେ କହିବାକୁ ଗଲେ ଇଏ ମୋ ଦୁନିଆ ଆଉ ଇଏ ହେଉଛି ମୋର ସବୁ କିଛି। ଆଉ ଇଏ ନଥିଲେ ମୋ ଜୀବନ, ମୋ ଦୁନିଆ ଆଉ ସବୁ ଅନ୍ଧାର, ସବୁ ଶୂନ୍ୟ। ଏଇଟା ତ ସାଙ୍ଗମାନେ, ଆମେ ମା ଝିଅ ରହୁଛୁ। ଆମେ ଦେଖା ହବୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ସମସ୍ତଙ୍କୁ ସେ ପର୍ଯ୍ୟନ୍ତ tata, bye bye, good night, love you all.